ଓଡ଼ିଶାର ସୁନାମ ଧନ୍ୟ ପାଲା ଗାୟକ ଦତ୍ତକୃଷ୍ଣ ପଣ୍ଡାଙ୍କର ମେଳରେ ବହୁତ ଦିନ ରହିଲେ ହେଲେ ଆପଣ 50 ବର୍ଷ ବିତେଇଲେ, ମୁଁ ବି 15 ବର୍ଷ ବିତେଇଲିଣି, ନାରଣ ଭାଇ ବି 20 ବର୍ଷ ବିତେଇଲିଣି, ହେଲେ ଇଏ ଭଜନ ପ୍ରାୟ ମୁଁ କୋଉ ଜାଗାରେ ଗାଇନି, ଯୋଉଠି 89 ବର୍ଷରେ ଲୋକମାନଙ୍କର ଶ୍ରଦ୍ଧା ସେଠି କାହିଁ ଗାଇବା। ପ୍ରକୃତରେ ଏ ଭଜନ ଭୀମଭୋଇଙ୍କର ଅମୃତ ବଳା ଭଜନ, ଏଥିରେ ଭାବ ଅଛି, ଭକ୍ତି ଅଛି, ଆଉ ଭଗବାନଙ୍କୁ ପାଇବାର ଚିନ୍ତାଧାରା ମଧ୍ୟ ଅଛି। ଆମେ ତ କ୍ଷୁଦ୍ର କଳାକାର ବିଶ୍ୱ ସାର, ଆମ ପାଖରେ ଏ ମୃଦଙ୍ଗଟି ସମଳ ଆଉ ରାମତାଳି, ଆଉ ଆପଣ ମାନଙ୍କର କଲ୍ୟାଣ, ଆପଣ ମାନେ ତାଙ୍କୁ ଯଦି ଦେଖେଇବେ ସାରା ଓଡ଼ିଶାର, କାହିଁକି ଯେତେ ଓଡ଼ିଆକୁ ଭଲ ପାଉଥିବା ଆମର ସମସ୍ତ ଅଗଣିତ ଭାଇମାନେ ଯେଉଁଠି ଅଛନ୍ତି ବିଶ୍ୱବାସୀ ଦେଖିବେ। ଆଉ ଆପଣଙ୍କ ବିଆର ମ୍ୟୁଜିକ୍ ଭଲ ପ୍ରୟାସ କରିଛି, ବହୁତ ନାଁ ମଧ୍ୟ କରିଛି, ତେଣୁ ଆପଣମାନେ ଯଦି ବିଆର ମ୍ୟୁଜିକ୍ର ବିଶ୍ୱରଞ୍ଜନ ସାର୍ଙ୍କୁ ଭଲ ପାଉଥାନ୍ତି ତାହେଲେ ତାଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଆମେ କ୍ଷୁଦ୍ର କଳାକାର, ଆମ ପାଇଁ କିଛି ନାହିଁ, ଆମେ ତ ବଡ଼ ବଡ଼ କଳାକାର ହେଇପାରିବୁନି, କେବଳ ଆପଣଙ୍କ ଆଶୀର୍ବାଦ ନେଇ ଚାଲି ଚାଲି ଭୀମ ଭୀମଙ୍କ ରଚନା
ସନ୍ଥ ଭୀମ ଯାହା ଗାଇ ଲେଖିଲେ ଯାହା ବୋଲିଲେ ମାନେ ସ୍ତୁତି ଚିନ୍ତାମଣି ଯାହାକି ଶହେ ଶହେ ବୋଲିରେ ବୋଲାଯାଇଛି ତାରି ପଦ ଯାଇକରି ଜାତିସଂଘରେ ଲେଖା ହେଲା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖକ ବା ସବୁ ମୋ ଜୀବନ ପଛି ନର୍କେ ପଡ଼ିଥାଉ। ତାହା ପୁଣି ଆମର ଯେ ବର୍ତ୍ତମାନର ଅଛନ୍ତି ରାଷ୍ଟ୍ରପତି ତାକୁ ମୋତେ ତାଙ୍କ ପ୍ରଥମ ଭାଷଣରେ ତାକୁ ଉଦ୍ଧୃତ କରିଥିଲେ। ତେଣୁ ସେଇ ଭଜନ ସେଇ ସନ୍ଥ ରେଢ଼ାଖୋଲରେ ଜଙ୍ଗଲରେ ଜନ୍ମ ହେଇକରି ସାଧନା ସିଦ୍ଧ ହେଇ ଯାହା ଲେଖିଲେ ତାହା ହେଉଛି ଏଇ ଭଜନ, ନିରାକାର ବ୍ରହ୍ମଙ୍କର ଭଜନ। ଯାହା ଅରୂପାନନ୍ଦ କିଏ ସେ ଆହୁରି ଭିତରେ ଅଛନ୍ତି, ସେ ଆମ ଭିତରେ ଅଛନ୍ତି ଆଉ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେଇ ଆଧାରରେ ଯେଉଁ ଭଜନ ଆଜି ପରିବେଷଣ କଲେ ସୂର୍ଯ୍ୟମଣି ବାବା ସୂର୍ଯ୍ୟମଣି ଭାଇ ବହୁତ ସୁନ୍ଦର ଭାବରେ ପରିବେଷଣ କଲେ, ସେଥିପାଇଁ ତାଙ୍କର ତାଙ୍କ ପାଇଁ ଭାରତ ମୁଦ୍ରା ଅର୍ପଣ। ଜୟ ଜଗନ୍ନାଥ। ହଁ ଇଲୁ ଇଲୁ ବୋଲି ସମସ୍ତେ ଜାଣିଛନ୍ତି, ତଥାପି ଇଲା ଇଲା ଆଜ୍ଞା
ଆଉ ତଥାପି ସାର୍ଙ୍କର ଏଇ ତ ପୁରସ୍କାର ନୁହେଁ, ଇଏ ଆଶୀର୍ବାଦର ଦାନ ସ୍ନେହ, ଖାଲି କଲ୍ୟାଣ କରନ୍ତୁ ସାର୍, ଆଗାମୀ ଇଏ କଳାକାର ଜୀବନ ବଞ୍ଚି ରହୁ।